ହାଇ ସାଙ୍ଗମାନେ, ମୋ ସ୍ୱାମୀ କହିଲେ ରୁଟି ସହ ଭଜା କି ଟିକେ ଡାଲମା ଟିକେ କରିଦିଅନ୍ତନି। ମୁଁ କହିଲି ହଉ କରିଦେବି, ଏଇ ଗୋଟେ କଥା, ସାଙ୍ଗେ ସାଙ୍ଗେ ଗଲି ଆଉ ତିଆରି କରିକି ଆଣୁଛି। ଆରେ ହେ ବାହାଦୁର ମାରିକି ସିନା କହିଦେଲି, ରୋଷେଇ ଘରକୁ ଗଲାବେଳକୁ ପରିବା କଟାଠୁ ଅଟା ଚକଟା କେତେ କାମ ପୁଣି ହେବ। ମୁଁ କହିଲି ମୋତେ ଟିକେ ହେଲ୍ପ କରିଦିଅନ୍ତନି। କହିଲେ ହଉ ଠିକ୍ ଅଛି କରିଦେବା ଆଉ। ତାଙ୍କର ଯେତେବେଳେ ଛୁଟି ଥାଏ ସେ ମୋତେ ବହୁତ ହେଲ୍ପ କରନ୍ତି ଘର କାମରେ। ତାଙ୍କର ଏଇ ଗୁଣଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ରୁଟି ଏଠି ବେଲୁଛନ୍ତି। ଆପଣମାନେ ଭାବନ୍ତୁନି ଯେ ମୋତେ ରୁଟି ବେଲି ଆସେନି, ସବୁ ଆସେ, କିନ୍ତୁ ମୋର ଟିକେ କାମଟା ସ୍ଲୋ। ତାଙ୍କର ପୁରା ରୁଟିରେ ପୁରା ବହୁତ ଅଭିଜ୍ଞତା ଥିଲା ଭଳିଆ ସେ ପୁରା ସ୍ପିଡ଼ିରେ ବେଲିବେ, ସ୍ପିଡ଼ିରେ ଶିଖିବେ। ସେଥିପାଇଁ ତାଙ୍କୁ ଟିକେ ରୁଟି ଦାୟିତ୍ୱଟା ଦେଇଦେଇ ମୁଁ ଚାଲିଲି ଇପି କରିକି ଖାଇବି, କାହିଁକିନା ମୋତେ ଟିକେ ଇପି କରିକି ଖାଇବାକୁ ଇଚ୍ଛା ହେଉଥିଲା। ଇପିରେ ବହୁତ ଜିନିଷ ପଡ଼େ, ନ ପକେଇଲେ ବି ଚଳିବ, ଯେତିକି ଯାହା ଥିଲା ମୁଁ ସେଥିପାଇଁ କରିଦେଲି ଆଉ। ଭଜା ଆଉ ଡାଲମା କରିବୁ ବୋଲି ବାହାରିଥିଲୁ, କିନ୍ତୁ ରୁଟିରେ ଆମେ କ'ଣ ଖାଉଛୁ ଦେଖିବେ ଆପଣମାନେ। ଭଜା ଆଉ ଡାଲମା କରିବୁ ବୋଲି ମୋ ସ୍ୱାମୀକି ଡାକିଥିଲି, କିନ୍ତୁ ଦେଖିଲା ବେଳକୁ ରୁଟି ସାଙ୍ଗରେ ଆମେ କ'ଣ ଖାଇଲୁ ଲାଷ୍ଟକୁ ଦେଖିବେ। ଦେଖନ୍ତୁ ମେନ୍ ପାର୍ଟଟା ଏଇଠି। କହିଥିଲୁ ଏତେ ପ୍ରକାର ଜିନିଷ କରିକି ଖାଇ ବୋଲୁ, ଦେଖିଲା ବେଳକୁ ରୁଟି ସାଙ୍ଗରେ କ'ଣ ଖାଇବାକୁ ପଡ଼ୁଛି ଦେଖୁନାହାନ୍ତି। ସିଏ ତ ରୁଟି ସହ ଚାହା ଖାଇଲେ, ମୁଁ ରୁଟି ସହିତ ଇପି ଖାଇଲି। ଏତିକି କାମ ସରିଲା ବେଳକୁ ତ ପୁଅର ଯେଉଁ କାନ୍ଦ। ଛୋଟ ପିଲା, ଆଉ କ'ଣ କରିବା। ବାବା କହିଲେ ଯାହା ହଉ ମୋତେ ଭଲ ଭଜା ଆଉ ଡାଲମା ଦେଲ, ଆଉ କ'ଣ କରାଯାଇପାରିବ। ରହିଲି, ଜୟ ଜଗନ୍ନାଥ।